ତ ହାଏ ଫ୍ରେଣ୍ଡସ୍, ତ ଦେଖିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ରାଇଡ଼ରରେ ଆଜି ଆମେ ଆଲୋଚନା କରିବା କ'ଣ ନା ନବମ ଶ୍ରେଣୀର ଆମର ଯେଉଁ FA 1 ପରୀକ୍ଷା ହେବାର ଅଛି, ଯେଉଁଟାକି ଜୁଲାଇ ଲାଷ୍ଟ ୱିକ୍ ଅଫିସିଆଲ୍ ନୋଟିସ୍ରେ ଆସିଥିଲା କି ଜୁଲାଇ ଲାଷ୍ଟ ୱିକ୍ ନହେଲେ ଅଗଷ୍ଟ ଫାଷ୍ଟ ୱିକ୍ରେ ତୁମମାନଙ୍କର ପରୀକ୍ଷା ହେଇଯିବ। ତ ସେଇଟା ଆମେ ଆଲୋଚନା କରିବା। ତ ଆମେ ଏହାର ନମୁନା ପ୍ରଶ୍ନପତ୍ର, ପ୍ରଥମ ନମୁନା ପ୍ରଶ୍ନ ନେଇ ଆସିଛୁ, ଯେଉଁଟାକି ଆମର ସୋସିଆଲ୍ ସାଇନ୍ସର। କାହାର? ସୋସିଆଲ୍ ସାଇନ୍ସର। ତ ପିଲାମାନେ, ଆମକୁ 20ରୁ 20 ରଖିବାକୁ ପଡ଼ିବ, ନାଇଁ କି? ତେଣୁକରି ଆମେ ସେଇ ହିସାବରେ ପ୍ରାକ୍ଟିସ୍ କରିବା। ତ ପିଲାମାନେ, ଦେଖିବା ଆଗରୁ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଫଳରେ କ'ଣ ହେବ ନା ମୋର ଯେକୌଣସି ଭିଡ଼ିଓ ଆପଣଙ୍କ କତିକି ସର୍ବପ୍ରଥମେ ଚାଲିଯିବ। ତ ଦାସ, ଏବେ ଆଲୋଚନା କରିବା FA 1ର ସୋସିଆଲ୍ ସାଇନ୍ସର ପ୍ରଶ୍ନ ଦେଇଛି ନା ଇତିହାସ ଓ ରାଜନୀତି ବିଜ୍ଞାନ। ତ 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଆମକୁ? କହିଛି, ଟୁନିଆ କେଉଁ ଦେଶରେ ଦଖଲଭୁକ୍ତ ହୋଇଥିଲା? ତାହେଲେ ଟ୍ୟୁନିସିଆ କେଉଁ ଦେଶରେ ଦଖଲଭୁକ୍ତ ହୋଇଥିଲା? ତାହେଲେ ଆର ଆନ୍ସର୍ ପିଲାମାନେ ହେବ ଫ୍ରାନ୍ସ। ତାହେଲେ ଟ୍ୟୁନିସିଆ କେଉଁ ଦେଶ ଦଖଲଭୁକ୍ତ ହୋଇଥିଲା ନା ଟ୍ୟୁନିସିଆ ଫ୍ରାନ୍ସ ଦେଶରେ ଦଖଲଭୁକ୍ତ ହୋଇଥିଲା। ତାପରେ ଦ୍ୱିତୀୟ ନମ୍ବର କହିଛି, ରୁଷିଆର ସମ୍ରାଟଙ୍କୁ କ'ଣ କୁହାଯାଉଥିଲା? ତାହେଲେ ରୁଷିଆର ସମ୍ରାଟଙ୍କୁ କ'ଣ କୁହାଯାଉଥିଲା? ତାହେଲେ ଆର ଆନ୍ସର୍ ପିଲାମାନେ ଜାର୍ କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ରୁଷିଆର ସମ୍ରାଟଙ୍କୁ ଜାର୍ କୁହାଯାଉଥିଲା, ହେଲା କି? ତାପରେ ଦେଖ, ତାପରେ କ'ଣ କହିଛି? 3 ନମ୍ବର କହିଛି, କିଏ ରୁଷିଆର କୃଷିଭୃତ୍ୟ ପ୍ରଥା ଉଚ୍ଛେଦ କରିଥିଲା? ତାହେଲେ କିଏ ନା ଏରେ ଦେଇଛି ପ୍ରଥମ ଆଲେକ୍ଜାଣ୍ଡାର, ଦୁଇରେ ଦେଇଛି, ବିରେ ଦେଇଛି ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାହେଲେ ଆର ଆନ୍ସର୍ ହେବ କିଏ ପିଲାମାନେ ନା ଦ୍ୱିତୀୟ ଆଲେକ୍ଜାଣ୍ଡାର। ଆର ଆନ୍ସର୍ କ'ଣ ହେବ ପିଲାମାନେ? ଦ୍ୱିତୀୟ ଆଲେକ୍ଜାଣ୍ଡାର। ତାପରେ ଦେଖ ପିଲାମାନେ, କ'ଣ ଦେଇଛି? ତାପରେ ଦେଖ, 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ପିଲାମାନେ କ'ଣ କହିଛି? 4 ନମ୍ବର କୋଶ୍ଚିନ୍ କହିଛି, ଭାରତୀୟ ସମ୍ବିଧାନର କେଉଁ ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ବର୍ଣ୍ଣନା କରାଯାଇଛି? ତାହେଲେ ଏଇଟା ପିଲାମାନେ ହେବ ଅପସନ୍ ସି, 29ରୁ 30। କ'ଣ ପିଲାମାନେ ନା ଅପସନ୍ ସି, 29ରୁ 30। ତାପରେ 5 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପିଲାମାନେ? କହିଛି, ମହିଳାମାନଙ୍କର ମର୍ଯ୍ୟାଦା ରକ୍ଷା କରିବା ପାଇଁ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ? ତାହେଲେ କେଉଁ କର୍ତ୍ତବ୍ୟ ନା ପିଲାମାନେ ଆର ଆନ୍ସର୍ ହେବ ସାମାଜିକ କର୍ତ୍ତବ୍ୟ। କେଉଁ କର୍ତ୍ତବ୍ୟ ନା ସାମାଜିକ କର୍ତ୍ତବ୍ୟ। ତାପରେ ଦେଖ ପିଲାମାନେ, 6 ନମ୍ବର କୋଶ୍ଚିନ୍ କ'ଣ କହିଛି? 6 ନମ୍ବର କୋଶ୍ଚିନ୍ କହିଛି, ଭାରତୀୟର ସ୍ଥଳଭାଗ ସୀମାରେଖା କେତେ କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ? ତାହେଲେ ଏଇଟା ହେବ 15,200। କେତେ? 15,200। ତାପରେ କ'ଣ କହିଛି ପିଲାମାନେ ନା 7 ନମ୍ବର କହିଛି, ଭାରତର ସର୍ବୋଚ୍ଚ ପର୍ବତ ଶୃଙ୍ଗ କାଞ୍ଚନଜଙ୍ଗା କେଉଁ ରାଜ୍ୟରେ ଅବସ୍ଥିତ, ହେଲା କି? ତାହେଲେ ଏଇଟା ପିଲାମାନେ ତୁମେ ମୋତେ ଏଇଟାର ଆନ୍ସର୍ କରିକି ନିଜେ କମେଣ୍ଟ ବକ୍ସରେ ଲେଖିକି ଦେଖେଇବ। ପିଲାମାନେ, ବୁଝିଲ? ଏଇ ଗୋଟେ ତୁମେ ନିଜେ ମୋତେ କମେଣ୍ଟ ବକ୍ସରେ କରିକି ନେଇକି ଦେଖେଇବ। ତାପରେ ଦେଖ ପିଲାମାନେ, ତାପରେ 8 ନମ୍ବର କୋଶ୍ଚିନ୍ କ'ଣ କହିଛି ନା 8 ନମ୍ବର କହିଛି କି ବୋମଡିଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ବୋମଡିଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ପିଲାମାନେ, 8 ନମ୍ବର କହିଛି, ବୋମଡିଲା ଗିରିପଥ ନିମ୍ନୋକ୍ତ କେଉଁ ରାଜ୍ୟରେ ଅବସ୍ଥିତ? ତାହେଲେ ଏଇଟା ହେବ ଅରୁଣାଚଳ ପ୍ରଦେଶ। କେଉଁ ପ୍ରଦେଶ? ଅରୁଣାଚଳ ପ୍ରଦେଶ। ତାପରେ ଦେଖ ପିଲାମାନେ, ତାପରେ 9 ନମ୍ବର କ'ଣ କହିଛି ନା ବିଶ୍ୱ 9 ନମ୍ବର କହିଛି, ବିଶ୍ୱ ବିକାଶ ଚିଠି 2006 ଅନୁଯାୟୀ ବିକଶିତ ଦେଶଗୁଡ଼ିକର ବାର୍ଷିକ ମୁଣ୍ଡ ପିଛା ଆୟ କେତେ ହେବା ଆବଶ୍ୟକ? ତାହେଲେ ଏଇଟା ପିଲାମାନେ ହେବ ଆମର ଅପସନ୍ ଡି। କେତେ? Option D. Option D ଆର ଆନ୍ସର୍ 4,35,500। କେତେ? 4,35,500। ତାପରେ ଦେଖ ପିଲାମାନେ, 10 ନମ୍ବର କୋଶ୍ଚିନ୍। 10 ନମ୍ବର କ'ଣ କହିଛି ନା 10 ନମ୍ବର କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବିକଶିତ ଦେଶ ନୁହଁ? ତାହେଲେ ପିଲାମାନେ, ଆର ଆନ୍ସର୍ ହେବ ବ୍ରାଜିଲ। ବ୍ରାଜିଲଟି ବିକଶିତ ଦେଶ ନୁହଁ। ତାପରେ ଦେଖ ପିଲାମାନେ, ତାପରେ ତାପରେ ଗୋଟେ ଆସିବ କ'ଣ ନା ସଂକ୍ଷେପରେ ଉତ୍ତର ଲେଖ। ତ ଏଇଭଳିଆ ଗୋଟେ କୋଶ୍ଚିନ୍ ଆସିବ। ସେ କ'ଣ କହିଛି ନା 3 ମାରିକିଆ 2ଟା ଆସିବ, ବୁଝିଲ ନା? ଗୋଟେ ଭୂଗୋଳରୁ ଆସିବ ଆଉ ଗୋଟେ ଇତିହାସ ରାଜନୀତି ବିଜ୍ଞାନରୁ ଆସିବ। 3 ମାରିକିଆ 2ଟା ଆସିବ, ତୁମେ ଯେଉଁଠୁ ହେଲେ ଗୋଟେ କରିବ। ତ ଦେଖ, ମୁଁ ଗୋଟିଏ କହୁଛି, ଡିସ୍କସନ୍ କରୁଛି। କ'ଣ କହିଛି ସିଏ ନା ସେ ଗୋଟିଏ କହିଛି କି ଗୋଟେ କହିଛି, 1 ନମ୍ବର କହିଛି, 1 ନମ୍ବରଟା ଆଲୋଚନା କରିବା। କହିଛି, ଆଗାଦିର ସଙ୍କଟ କ'ଣ ଓ ଏହା କିପରି ଟଳି ଯାଇଥିଲା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଇଟାକୁ ଦେଖିକି ଯାଇଥିବ, ଏଇ ଭିତରୁ ହିଁ ଆସିବ। ଦେଖିବ ପିଲାମାନେ, ଏଇଟା ପରୀକ୍ଷାରେ ପଡ଼ିବ ବୋଲି ସେମିତି କିଛି ମାନେ ନାହିଁ, କିନ୍ତୁ ଆ ଭିତରୁ ହିଁ ଏଇଭଳିଆ ଆସିବ, ବୁଝିପାରିଲ ନା ପିଲାମାନେ? ତାପରେ ଆମକୁ କ'ଣ କହିଛି? କିମ୍ବା ତା ଅର୍ରେ କରିବ। ଅର୍ରେ କ'ଣ କହିଛି? ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଜର୍ମାନୀର କାଇଜର କିଏ ଥିଲେ ଓ ସେ କେଉଁ ରାଜବଂଶର ଥିଲେ ଏବଂ ସେ କେବେ ରାଜଗାଦି ତ୍ୟାଗ କରିଥିଲେ? ତ ପିଲାମାନେ, ଏଇଟା ଲେଖିବ, ନହେଲେ ଏଇଠୁ 2ଟା ଅଛି। ତୁମ ପିଲାମାନେ କ'ଣ କରିବ ନା, ଏଥିରୁ ଦୁଇଟା ଅଛି। ତ ପିଲାମାନେ, ତୁମେ ଏଥିରେ ଦୁଇଟା ଅଛି, ତୁମେ କ'ଣ କରିବ ନା, ଦୁଇଟାରୁ ତୁମେ ଗୋଟିଏର ଆନ୍ସର୍ କରିବ। କେତେଟା ଆନ୍ସର୍? ଗୋଟିଏର ଆନ୍ସର୍ କରିବ। ଦୁଇଟାରୁ ଦୁଇଟା କରିବନି, ଗୋଟିଏର ଆନ୍ସର୍ କରିବ। ବୁଝିପାରିଲେ ପିଲାମାନେ? ତାପରେ ଦେଖ, କହିଛି 2I। କ'ଣ କହିଛି? ଗୋଟେ ଇତିହାସ, ଯେଉଁ ଭୂଗୋଳରୁ ଦେଇଛି। କହିଛି କ'ଣ ନା, ବିପର୍ଯ୍ୟୟ କ'ଣ ଓ ଏହାର ଫଳରେ କ'ଣ ହୁଏ? ଏଇଟା ବିପର୍ଯ୍ୟୟ କ'ଣ ଲେଖିବ, ଯେମିତି ପ୍ରାକୃତିକ ବିପର୍ଯ୍ୟୟ, କୃତ୍ରିମ, ମନୁଷ୍ୟକୃତ, ଏଇଭଳିଆ ପିଲାମାନେ। ସେଇଟା ତୁମେ ପଢ଼ିଛ ଅଲରେଡ଼ି, ଏଇଟା ଦେଖିକି ଲେଖିବ। ଯଦି କିଛି ଡାଉଟ୍ ହେଲା, ମୋତେ କମେଣ୍ଟରେ ମେସେଜ୍ କରିବ। ମୁଁ ତାର ବି କ'ଣ କରିବି ନା, କୋଶ୍ଚିନ୍ ଆନ୍ସର୍ ସେୟାର କରିଦେବି। ତାପରେ 2 ନମ୍ବରରେ କହିଛି କ'ଣ? କିମ୍ବା ଭୂମିକମ୍ପ ସମୟରେ କେଉଁ କେଉଁ ସତର୍କତାମୂଳକ ପଦକ୍ଷେପ ନେବା ଆବଶ୍ୟକ? ଏଇଟା ବି ତୁମେ ପିଲାମାନେ ଜାଣିଛ କି କୋଠା ଘରେ ରହିବା, ଘର ବାହାରକୁ ଆସିବା ନାହିଁ। ଏଇଟା ତୁମେ ପଢ଼ିଛ। ଯଦି ନ ଆସିବ, ତାହେଲେ ମୋତେ କହିବ, ମୁଁ କମେଣ୍ଟ ବକ୍ସରେ ମେସେଜ୍ କରିବ ପିଲାମାନେ। ବୁଝିଲ ନା? ତାହେଲେ ଏଇଟା କେତେଟା ଅଛି ନା, ଏଥିରେ ବି ଦୁଇଟା ଅଛି। ତୁମେ କରିବ କେତେଟା? ଗୋଟେ। କେତେଟା କରିବ? ଗୋଟେ କରିବ ପିଲାମାନେ। ବୁଝିପାରିଲ ନା ବୁଝିପାରିଲନି ପିଲାମାନେ? ତାପରେ ଦେଖ, ତାପରେ 2 ନମ୍ବର ଆଉ ଗୋଟେ ଆସିଲା, 2 ମାର୍କିଆ ଦୁଇଟା। ସେଠି 3 ମାର୍କିଆ ତିନି ଦୁଇଟା ଦେଇଥିଲା, ମାନେ 6 ମାର୍କ। ସେ 1 ମାର୍କିଆ 10ଟା, 3 ମାର୍କିଆ ଦୁଇଟା, କେତେ ମାର୍କ? 6 ମାର୍କ, 16 ମାର୍କ। ଆଉ ଏଠୁ 2 ମାର୍କିଆ ଦୁଇଟା, ଦୁଇଟା ଭିତରୁ ଗୋଟେ କରିବ। ହେଲା କି? ତାହେଲେ କ'ଣ ଦେଇଛି ନା, କହିଛି ସଂକ୍ଷେପର ଉତ୍ତର, 2 ମାର୍କିଆ। ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ? ଏବଂ ପ୍ରଥମ କ'ଣ କହିଛି ନା, ଏକାଦଶତମ ମୌଳିକ କର୍ତ୍ତବ୍ୟର ଗୁରୁତ୍ୱ କ'ଣ? ଏଟା ଯଦି ଆସିବ, ଏଟା କରିବ। ନହେଲେ ତା ଅର୍ରେ ଗୋଟେ ଅଛି। କ'ଣ ନା, ତା ଅର୍ରେ ଅଛି, କହିଛି ଉଦାହରଣ ସହ ସାମାଜିକ ମୌଳିକ କର୍ତ୍ତବ୍ୟ ବିଷୟରେ ଆଲୋଚନା କର। ତାପରେ ଦେଖ ପିଲାମାନେ, ଏଇଟା ଦୁଇଟା ଅଛି। କେତେଟା ଅଛି? ଦୁଇଟା ଅଛି। ତୁମେ ଗୋଟିଏ କରିବ। କେତୋଟି କରିବ? ଗୋଟିଏ କରିବ। ତାପରେ କ'ଣ ଅଛି? 2 ନମ୍ବର ଦେଖ, କହିଛି ଅର୍ଥ ବ୍ୟବସ୍ଥାରେ କେତୋଟି କ୍ଷେତ୍ର ଅଛି ଓ ସେଗୁଡ଼ିକ କ'ଣ କ'ଣ? ଯେଉଁଟା ଆସିବ, ସେଇଟା ପିଲାମାନେ ତୁମେ କରିବ। ତାପରେ କହିଛି ପ୍ରାଥମିକ କ୍ଷେତ୍ର କହିଲେ କ'ଣ ବୁଝ? ତ ପିଲାମାନେ ଦେଖ, ଏତିକି ଥିଲା ଆମର ଏଫ୍ ଏ 1। ଆଉ ତା ପାଟର୍ନ ବି ତୁମକୁ ପିଲାମାନେ କହିଦେଇଛି।